What? ଅପ୍ରିୟ ହେଲେ ବି ସତ କଥା। କିନ୍ତୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଭୂତପୂର୍ବ ମୁଖ୍ୟମନ୍ତ୍ରୀ ଯିଏ ଥିଲେ ନବୀନ ପଟ୍ଟନାୟକ, ସେ ଯେଉଁ କୌଣସି ଯେଉଁ ଷ୍ଟେଟମେଣ୍ଟ ଦେଲେ, ସେଥିରେ ଆମେ ବହୁତ ଦୁଃଖିତ ଥିଲୁ। କାରଣ ଏହା ପୁରା ସମ୍ପୂର୍ଣ୍ଣ ଓଡ଼ିଶାବାସୀକୁ ଜଣାଥିଲା କି ପାଣ୍ଡିଆନ ଯୋଗୁଁ ହିଁ ବିଜେଡ଼ିର ଆଜି ଏହି ପରିଣାମ ଭୋଗ କରୁଛି ବିଜେଡ଼ି। କାହିଁକି ପାଣ୍ଡିଆନକୁ ଆମେ ନିର୍ଦ୍ଦିଷ୍ଟ ଗୋଟେ ମାନେ ଡାଇରେକ୍ଟ ଆମେ ତାଙ୍କୁ ଆମେ ଦୋଷ ଦେବା ଠିକ୍ ନୁହଁ। କାହିଁକି ଆମ ନିଜର ଯେଉଁ ନବୀନ ପଟ୍ଟନାୟକ ଯଦି ତାଙ୍କୁ ଯଦି ଏତେ ପାୱାର ଦେଇନଥାନ୍ତେ କିମ୍ବା ତାଙ୍କୁ ଏତେ ଫ୍ରିଡ଼ମ୍ ଦେଇନଥାନ୍ତେ, ତାହେଲେ ସେ ବର୍ତ୍ତମାନ ଏତେ ସାହସ ବି କରିପାରିନଥାନ୍ତେ। ଯେଉଁପରି ଯେଉଁ ଇଲେକ୍ସନ୍ ଥିଲା କେତେ ଦିନ, ତାଙ୍କେ ଯେଉଁପରି ମାନେ ଆଇଏଏସ୍ ଅଫିସର ତ ମାନେ ମୁଖ୍ୟମନ୍ତ୍ରୀଙ୍କର ପର୍ସନାଲ୍ ସେକ୍ରେଟାରୀ ଯେଉଁ ଯେତିକି ଡ୍ୟୁଟି ତାଙ୍କେ କରୁଥିଲେ, ସେଟା ଠିକ୍ ଥିଲା। କିନ୍ତୁ ତାଙ୍କେ ଯେପରି ଯେଉଁ ଯେପରି ରିଜାଇନ୍ ଦେଇକରି ବିଜେଡ଼ିରେ ମିଶିଲେ, ନେତା ବନିଲେ, ତାପରେ ଯେଉଁ ଫ୍ରଣ୍ଟ ଲାଇନିଂ ଗଲେ, ଲୋକମାନଙ୍କୁ କ'ଣ କୌଣସି କୌଣସି ବି କାମରେ ମୁଖ୍ୟ ଲୋକମାନେ ଖାଲି ନେତାଠୁ ନେଇକରି ସାଧାରଣ ଲୋକ ବି ମୁଖ୍ୟ ପାଣ୍ଡିଆନକୁ ହିଁ ଖୋଜିଲେ। କାହିଁକି ଆମ ପାଣ୍ଡିଆନ କଥା ଦ୍ୱାରା, ଆମ ପାଣ୍ଡିଆନଙ୍କ ଦ୍ୱାରା ଆମେ ମୁଖ୍ୟମନ୍ତ୍ରୀଙ୍କୁ ଆମ କଥା ପହଞ୍ଚି ପାରିବ। ସେ ଲୋକମାନେ ସେଇଟା ଯେତେବେଳେ ବିଶ୍ୱାସ କଲେ, ଧୀରେ ଧୀରେ କ'ଣ ହେଲା, ସେମାନେ ଜାଣିବାକୁ ଲାଗିଲେ କି ପାଣ୍ଡିଆନ ନିଜେ ନିଜର ପତିଆରା ମାନେ କବ୍ଜା କରିବାକୁ ଯାଉଛନ୍ତି। ସେ ନିଜକୁ ନିଜ କ'ଣ ଭାବିଲେ କି ତମେ ବିଜେଡ଼ିକୁ ଭୋଟ ଦିଅ, କିନ୍ତୁ ମୁଁ ଆପଣମାନଙ୍କୁ ସବୁକିଛି ଦେବି। ସେଇ ଦୃଷ୍ଟିରୁ ଯେଉଁ ବିଜେପି ଗୋଟିଏ ଆଣିଲା ଆମର ଓଡ଼ିଶାର ମାନେ ଯେଉଁ କ'ଣ ଗୋଟେ ପ୍ରୋଗ୍ରାମ୍ କରିଥିଲା କି ହଁ, ଓଡ଼ିଆ ଅସ୍ମିତା। ପ୍ରକୃତରେ ଓଡ଼ିଆ ଅସ୍ମିତା ଯେପରି, ଓଡ଼ିଆ ଅସ୍ମିତା କାହିଁକି ପରିଲକ୍ଷିତ ହେଲା, ଆମେ କାହିଁକି ମାନେ ପୁରା ଓଡ଼ିଶାବାସୀ କାହିଁ ଫିଲ୍ କଲେ କି ଓଡ଼ିଆ ଅସ୍ମିତା? କାହିଁକି ନା ପାଣ୍ଡିଆନ ତ ହେଉଛନ୍ତି ମୂଳ ତାମିଲ, କିନ୍ତୁ ତାଙ୍କର ଯେଉଁ ଓଡ଼ିଆ କହୁଥିଲେ, କିନ୍ତୁ ସେ ଅନର୍ଗଳ ଓଡ଼ିଆ ଆମର ଭଳିଆ କହିପାରୁନଥିଲେ। ତାଙ୍କେ ତାଙ୍କ ଷ୍ଟାଇଲରେ କହୁଥିଲେ, ସେଟାକୁ ଆମର ଓଡ଼ିଆବାସୀ ଗ୍ରହଣ କରିପାରିଲେନି। ଆଉ ତାପରେ ନବୀନ ସରକାରର ନବୀନ ପଟ୍ଟନାୟକ ବହୁତ ହୃଦୟବାନ ବ୍ୟକ୍ତି। ଆମେ ତାକୁ ଏବେ ବି ସମ୍ମାନ କରୁଛୁ, ଏବେ ବି ଭଲ ପାଉଛୁ। କିନ୍ତୁ ତାଙ୍କର ମେନ୍ ଭୁଲ ହେଲା ପାଣ୍ଡିଆନକୁ ଫ୍ରଣ୍ଟ ଲାଇନ୍କି ଆଣିବା। ସେ ଓଡ଼ିଆ ଜାଣନ୍ତୁ ନ ଜାଣନ୍ତୁ, କିନ୍ତୁ କିଛି କୁହନ୍ତୁ ନ କୁହନ୍ତୁ, ସେଥିରେ ଆମର କୌଣସି ପ୍ରୋବ୍ଲେମ୍ ନଥିଲା। ପ୍ରୋବ୍ଲେମ୍ ଥିଲା କି ତାଙ୍କେ ଯେଉଁ ଗୋଟେ ଅଣ ଓଡ଼ିଆକୁ ଫ୍ରଣ୍ଟ ଆଣିକିରି ସେ ନିଜର ଆଧିପତ୍ୟ ବିସ୍ତାର କଲେ, ସେଇଟା ସବୁ ପ୍ରତ୍ୟେକ ଓଡ଼ିଆକୁ ଭଲ ଲାଗିଲାନି। ମାନେ ଓଡ଼ିଆ ନିଜକୁ ନିଜ କ୍ରୀତଦାସ ଭଳି ମାନିଲେ, ସେଥିପାଇଁ ବିଜେଡ଼ିକୁ ଆଭଏଡ଼ କଲେ। ତା'ର କାରଣ ହେଉଛି ମୂଳ ପାଣ୍ଡିଆନ, ତା'ର ମୂଳ କାରଣ ହେଉଛି ମୁଖ୍ୟ ନବୀନ ପଟ୍ଟନାୟକ। ଆଉ ବର୍ତ୍ତମାନ ଆମେ ନବୀନ ପଟ୍ଟନାୟକ ସମସ୍ତେ ଝୁରୁଛନ୍ତି, ଏଇଟା ମୁଁ ବି ଏକ୍ସପେକ୍ଟ କରୁଛି। କିନ୍ତୁ କେଉଁଠି ନା କେଉଁଠି ଆମର ନବୀନ ପଟ୍ଟନାୟକ ଯେଉଁ ଭୁଲ କରିଥିଲେ, ବର୍ତ୍ତମାନ ବି ସେଇଟା ଯଦି ଅଗର ଭୁଲ ଦୋହରାଇବେ, ତାହେଲେ ନିଶ୍ଚୟ ନେକ୍ସଟ ଟାଇମ୍ ଅଗର ମନେକର ଭୋଟ ହେବ, କିନ୍ତୁ ସେଇଟା ଯଦି ନବୀନ ପଟ୍ଟନାୟକ ଯଦି ପାଣ୍ଡିଆନ ଯଦି ଫେର ଆପଣ ରିଟର୍ଣ୍ଣ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ବିଜେଡ଼ି ବୟକଟ୍ ହେବ ହିଁ ହେବ। କାହିଁକି ଜଣେ ଓଡ଼ିଆକୁ ତାମିଲ ଶାସନରେ ଅଧା ଖଣ୍ଡି ଓଡ଼ିଆ, ଅଧା ଓଡ଼ିଆ କହିକିରି କେବେ ବି କିଏ ଭୁଲି ପାରିବନି। ପାଣ୍ଡିଆନ ଗୋଟିଏ ଭୁଲ କଲେ, ସେମାନେ ଫ୍ରଣ୍ଟକୁ ଆସିଲେ, ନିଜ ଜନସାଧାରଣଙ୍କୁ କ'ଣ କହିଲେ କି ମୁଁ ସର୍ବ ବିଜେଡ଼ିର ସର୍ବସ୍ୱ, ମୋତେ ଯାହା କହିବା କଥା କୁହ, ମୁଁ ସେଇଟା ପ୍ରୋବ୍ଲେମ୍ ସଲ୍ଭ କରିବି। ବିଜେଡ଼ି ନେତା ମନ୍ତ୍ରୀମାନେ ସେମାନଙ୍କର ଗାଡ଼ିକି ମାନେ ଫ୍ରି କରିବା ପାଇଁ ସେମାନେ ଆଗ ଧାଡ଼ିକି ଆସିଲେ। ସେଇଟା ହେଉଛି ଓଡ଼ିଆ ଅସ୍ମିତାର ବହୁତ ପ୍ରଭାବ ପଡ଼ିଲା। ସେଥିପାଇଁ ଆଜି ବିଜେଡ଼ି ହାରିବାର କାରଣ ହେଉଛି ଏଇ ପ୍ରୋବ୍ଲେମ୍। କିନ୍ତୁ ନବୀନ ପଟ୍ଟନାୟକ ବୁଝିବା ଦରକାର, ପାଣ୍ଡିଆନ ଯଦି ଆଗ ଧାଡ଼ିକୁ ଫେର ଆଣନ୍ତି, ତାହେଲେ ନେକ୍ସଟ ଟାଇମ୍ ବିଜେଡ଼ି ଫେର ଏହି ଦଶା ଭୋଗିବାକୁ ଯାଉଛି। ଏଥିରେ କୌଣସି ଦ୍ୱିମତ ନାହିଁ। ଆମେ ବି ଓଡ଼ିଆ ଆଉ ଆମର ଅସ୍ମିତା ବଜାୟ ରଖିବା ପାଇଁ ଆମେ ହିଁ ଚେଷ୍ଟା କରିବୁ। ଜୟ ହିନ୍ଦ, ଜୟ ଭାରତ, ଜୟ ଓଡ଼ିଶା, ଜୟ ଜଗନ୍ନାଥ।